ନିଶାରେ ଜଣେ ଶିକ୍ଷକ ହେଲେ ନିଶା ହେଉଛି ଚିତ୍ର ଆଙ୍କିବା। ଏ ହେଉଛନ୍ତି ଅନିରୁଦ୍ଧ ସାହୁ, ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ସହର ସେକ୍ଟର 9 ଅଞ୍ଚଳର ବାସିନ୍ଦା। ସ୍କୁଲରେ ଶିକ୍ଷକ ନିଯୁକ୍ତି ପାଇଥିଲେ ମଧ୍ୟ ନିଜ ଭିତରେ କଳାକୁ ବଜାୟ ରଖିଛନ୍ତି। ସ୍କୁଲରେ ପାଠ ପଢ଼ୁଥିବା କୁନି କୁନି ଛାତ୍ରଛାତ୍ରୀମାନଙ୍କ ଭିତରେ ଲୁଚି ରହିଥିବା କଳା ଓ ପ୍ରତିଭା କ୍ଷେତ୍ରରେ ପିଲାମାନଙ୍କୁ ପ୍ରଶିକ୍ଷଣ ଦେଇ ଉତ୍ସାହିତ କରିଥାନ୍ତି। ଆଧୁନିକ ଯୁଗରେ ଧୀରେ ଧୀରେ ଲୋପ ପାଇଯାଉଥିବା ଚିତ୍ରକଳାକୁ ଆଗାମୀ ଦିନରେ ସାରା ଭାରତରେ ଏହି କଳା ଲୋକପ୍ରିୟ ହୋଇ ସମାଜରେ କିପରି ପ୍ରତିଫଳିତ ହେବ ଇଚ୍ଛା ରଖିଛନ୍ତି ଚିତ୍ରଶିଳ୍ପୀ। ମୁଁ ତ କ୍ଲାସ୍ 5ରୁ ମୋର ପେଣ୍ଟିଂ କରିବା ଆରମ୍ଭ କରିଥିଲି। ତା ପଛରେ ଗୋଟେ ବହୁତ ବଡ଼ ଷ୍ଟୋରି ଅଛି। ସିଏ ମୋର ଜୁନିୟର କ୍ଲାସ୍ର ଗୋଟେ ଝିଅ ପିଲାଟେ ବନାଉଥିଲେ ଚିତ୍ର, ସେଇ ଟାଇମ୍ରେ ମୁଁ ଦେଖି ଭାବିଲି ସିଏ ଯଦି ବନେଇ ପାରୁଛନ୍ତି ମୁଁ କାହିଁକି ନ ବନେଇପାରିବି। ତ ସେଇଦିନଠୁ ମୋର ଜର୍ଣ୍ଣି ଆରମ୍ଭ ହୋଇଛି ଆଉ ତାକୁ ନେଇକି ଜୀବନ ଆଉ ଜୀବିକା। ମୁଁ ବେସିକାଲି ଜଗନ୍ନାଥଙ୍କୁ ନେଇକି ପେଣ୍ଟିଂ କରେ, ମୋର କନସେପ୍ଟ ମୁଁ ସେଇଟା ହିଁ କରୁଛି। ଏବେ ଇନିସିଆଲି କରୋନା ଯେହେତୁ ଚାଲିଛି, କରୋନାକୁ ନେଇକି ମୁଁ ପେଣ୍ଟିଂ କରୁଛି। ଏବେ କରୋନା ରିଲେଟେଡ୍ ପବ୍ଲିକ ଆୱାରନେସ୍ ପାଇଁ ବହୁତ ଗୁଡ଼ା ପେଣ୍ଟିଂ ବି ହେଉଛି, ୱାଲ୍ ପେଣ୍ଟିଂ ବି ହେଉଛି, ସେ କାମ ବି ଚାଲିଛି। ଏବେ ହାତରେ ତୁଳି ଧରି ଆଙ୍କି ଦେଉଛନ୍ତି ବିଭିନ୍ନ ପ୍ରକାରର ରଙ୍ଗୀନ ଚିତ୍ର। ଚିତ୍ରକାର କେତେବେଳେ ଓଡ଼ିଆ ପରମ୍ପରାର ଶ୍ରୀଜଗନ୍ନାଥ ସଂସ୍କୃତି ଭଳି ବିଭିନ୍ନ ଛବି ଆଙ୍କୁଥିଲେ ମଧ୍ୟ ଚଳିତ ବର୍ଷ କରୋନା ମହାମାରୀରୁ ଜନସାଧାରଣଙ୍କୁ ସତର୍କ ଏବଂ ସଚେତନତାର ବାର୍ତ୍ତା ଦେଉଛନ୍ତି ତାଙ୍କର ଏହି ଚିତ୍ର ମାଧ୍ୟମରେ। ପିଲାବେଳେ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ସମୟରେ ତାଙ୍କ ସାଙ୍ଗ ପାଖରୁ ଛବି ଆଙ୍କିବା ଦେଖି ସେ ମଧ୍ୟ ଚିତ୍ରକଳା ପ୍ରତି ଆଗ୍ରହୀ ହୋଇ ଧୀରେ ଧୀରେ ଚିତ୍ର ଆଙ୍କିବା ଆରମ୍ଭ କରିବା ସହ ଅନେକ କାର୍ଯ୍ୟକ୍ରମରେ ଦୃଷ୍ଟି ଆକର୍ଷଣ କରିବା ଭଳି ଚିତ୍ରକଳା ପ୍ରଦର୍ଶନ କରି ଅନେକ ସଫଳତା ହାସଲ କରିଛନ୍ତି ଏହି ଚିତ୍ରକାର। ମୁଁ ବହୁତ ଜାଗାରେ ସମ୍ମାନିତ ହୋଇଛି, ସେମିତି କିଛି ଜାତୀୟ ସ୍ତରରେ ମୁଁ ପାଇନି ଏବେ ଯାଏଁ, ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, କିନ୍ତୁ ବହୁତ ଜାଗାରେ ମୁଁ ସମ୍ମାନିତ ହୋଇଛି। ଦେଖନ୍ତୁ, ପେଶାରେ ଶିକ୍ଷକ, ମୁଁ ଗୋଟେ କଳା ଶିକ୍ଷକ ଜଣେ। ମୁଁ ଚାହେଁ ପିଲାମାନେ ଏଇ କଳାକୁ ନେଇକି ଯେମିତି ମୁଁ ମୋର କ୍ୟାରିୟର ଇଏ କଲି, ପିଲାମାନେ ସେମିତି ତାଙ୍କର ଏଇଟାକୁ ଆଟଲିଷ୍ଟ କଳାଟା ଶିଖିକି ଖାଲି ପେନ୍ ପେପର ନ ରହିଯାଉ, ତାଙ୍କର ଜୀବନ ଜୀବିକାରେ ମଧ୍ୟ ହଉ, ସେଇପାଇଁ ମୁଁ ପ୍ରଚେଷ୍ଟା ଚାଲିଯାଇଛି। ମନରେ ଇଚ୍ଛା ଶକ୍ତି ଏବଂ ଆଗ୍ରହ ଥିଲେ ସବୁକିଛି ସମ୍ଭବ କରିହେବ, ଏହା କେବଳ କଥାରେ ନୁହେଁ ବାସ୍ତବରେ କରି ଦେଖାଇବା ସହ ସମାଜ ପାଇଁ ଏକ ଉଦାହରଣ ସାଜିଛନ୍ତି। ରାଉରକେଲାରୁ ଶୁଭମ ପ୍ରଧାନଙ୍କ ରିପୋର୍ଟ, ଦ ଅର୍ଗସ୍ ଟକିଂ।